ପିଣ୍ଟୁ ଭାଇଙ୍କୁ ଅଭିନେତା ହିସାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଜଣେ ମଣିଷ ହିସାବରେ, ଜଣେ ବ୍ୟକ୍ତି ହିସାବରେ ଅତି ନିକଟରୁ ମୁଁ ଜାଣିଛି। ବହୁତ ଭଲ ମଣିଷ, ହୃଦୟ ଖୋଲା ମଣିଷ ଏବଂ ହସମିଜାଜର ମଣିଷ ଏବଂ ଯେଉଁ ପରିବେଶକୁ ଯାଆନ୍ତି, ସେ ପରିବେଶକୁ ସେ ଚଳଚଞ୍ଚଳ କରିଦିଅନ୍ତି, ଖୁସି ମିଜାଜରେ ଭରି ଦିଅନ୍ତି ଏବଂ ଜଣେ ଚମତ୍କାର ଅଭିନେତା। ଯେକୌଣସି ସେ ଅଭିନୟ କରନ୍ତୁ, ସେ ଚରିତ୍ର ଭିତରେ ସେ ସଂଶ୍ଳିଷ୍ଟ ହୁଅନ୍ତି, ପଶିଯାଆନ୍ତି ଏବଂ ଅଭିନୟ ଜୀବନ ଆରମ୍ଭରୁ ତାଙ୍କ ସହିତ ମୋର ପରିଚୟ। ମୁଁ ତ କହିପାରିବି, ଅଭିନୟ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କ ସହିତ ପରିଚୟ ଏବଂ ଆଜି ଏଭଳି ଜଣେ ନିଜର ମଣିଷ, ବଡ଼ ଭାଇ ଭଳି, ବନ୍ଧୁ ଭଳି, ଏତେ ନିଜର ମଣିଷକୁ ହରାଇ ବହୁତ କଷ୍ଟ ଲାଗୁଛି ଏବଂ ତାଙ୍କର ସ୍ଥାନ ଯେ କି ପୂରଣ କରିପାରିବେ, ଏହା ବହୁତ କଷ୍ଟକର କଥା। ଏବଂ ଆଜିର ଦିନରେ ମୁଁ ତାଙ୍କର ଅମର ଆତ୍ମ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ପିଣ୍ଟୁ ଭାଇଙ୍କୁ ଅଭିନେତା ହିସାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଜଣେ ମଣିଷ ହିସାବରେ, ଜଣେ ବ୍ୟକ୍ତି ହିସାବରେ ଅତି ନିକଟରୁ ମୁଁ ଜାଣିଛି। ବହୁତ ଭଲ ମଣିଷ, ହୃଦୟ ଖୋଲା ମଣିଷ ଏବଂ ହସମିଜାଜର ମଣିଷ ଏବଂ ଯେଉଁ ପରିବେଶକୁ ଯାଆନ୍ତି, ସେ ପରିବେଶକୁ ସେ ଚଳଚଞ୍ଚଳ କରିଦିଅନ୍ତି, ଖୁସି ମିଜାଜରେ ଭରି ଦିଅନ୍ତି ଏବଂ ଜଣେ ଚମତ୍କାର ଅଭିନେତା। ଯେକୌଣସି ସେ ଅଭିନୟ କରନ୍ତୁ, ସେ ଚରିତ୍ର ଭିତରେ ସେ ସଂଶ୍ଳିଷ୍ଟ ହୁଅନ୍ତି, ପଶିଯାଆନ୍ତି ଏବଂ ଅଭିନୟ ଜୀବନ ଆରମ୍ଭରୁ ତାଙ୍କ ସହିତ ମୋର ପରିଚୟ। ମୁଁ ତ କହିପାରିବି, ଅଭିନୟ ଜୀବନ ଆରମ୍ଭ କରିବା ପୂର୍ବରୁ ତାଙ୍କ ସହିତ ପରିଚୟ ଏବଂ ଆଜି ଏଭଳି ଜଣେ ନିଜର ମଣିଷ, ବଡ଼ ଭାଇ ଭଳି, ବନ୍ଧୁ ଭଳି, ଏତେ ନିଜର ମଣିଷକୁ ହରାଇ ବହୁତ କଷ୍ଟ ଲାଗୁଛି ଏବଂ ତାଙ୍କର ସ୍ଥାନ ଯେ କି ପୂରଣ କରିପାରିବେ, ଏହା ବହୁତ କଷ୍ଟକର କଥା। ଏବଂ ଆଜିର ଦିନରେ ମୁଁ ତାଙ୍କର ଅମର ଆତ୍ମ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।